ସାଇବର ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ ଚାଲିଥିଲା। ଏଥିରେ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯୋଉ ରହିଛନ୍ତି, ଇଣ୍ଡଷ୍ଟ୍ରି ହଉ, ତାପରେ ଏଜୁକେସନାଲ ଇନଷ୍ଟିଚ୍ୟୁସନ, ଷ୍ଟୁଡେଣ୍ଟସ, ବ୍ୟାଙ୍କ ଏବଂ ଆମର ପୋଲିସ ଅଫିସର, ସମସ୍ତେ ମିଶିକି ପ୍ରୋଜେକ୍ଟରେ ସାମିଲ ହେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଆମର ଯୋଉ ସାଇବର କ୍ରାଇମ ଯୋଉଟା ଗୋଟେ ବଡ଼ ସମସ୍ୟା ହେଉଛି ସମସ୍ତଙ୍କ ପାଇଁ, ତା ଉପରେ ସମସ୍ତଙ୍କୁ ସଚେତନ କରାଇବା ଏବଂ ସମସ୍ତେ ମିଳିମିଶି ସୋସାଇଟି ପାଇଁ କାମ କରିବା। ସାଇବର କ୍ରାଇମରେ ସମସ୍ତେ ଆମକୁ ବର୍ତ୍ତମାନ ଭାଗ ନେବାକୁ ପଡ଼ିବ, ଯେ ଯୋଉ ଆୱାରନେସ୍ ହଉ ବା ତା ଏଗେନଷ୍ଟ ଆକ୍ସନରେ ସମସ୍ତେ କ'ଣ କରିପାରିବେ ସେଇ ଦିଗରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆମକୁ ସବୁଦିନ ଫେକ୍ କଲ୍ ହଉ, ଏସଏମଏସରେ ଫେକ୍ ଏସଏମଏସ ହଉ ବା ହ୍ୱାଟ୍ସଆପ୍ ଥ୍ରୁ ଏ ମେସେଜ ବା ଇମେଲରେ ଏହି ପ୍ରକାର ବିଭିନ୍ନ ପ୍ରକାର ଫ୍ରଡୁଲେଣ୍ଟ ମେସେଜ କଲ୍ ଆସୁଛି। ଆମେ କ'ଣ କରୁଛେ, ଯଦି ଆମେ ସଚେତନ ଅଛେ ଆମେ ସେଟାକୁ ଏଟାକୁ ଇଗ୍ନୋର କରିଦେଉଛେ, ଯଦ୍ୱାରା ଆମେ ନିଜେ ଫ୍ରଡ୍ର ଶିକାର ହଉନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ଆମକୁ ଯଦି ସେମିତି ଆସୁଛି ଖାଲି ଇଗ୍ନୋର ନ କରିକି ଆମେ ସେଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲ ରହିଛି, ଚକ୍ଷୁ ପୋର୍ଟାଲ ଆମେ କହୁଛେ, ସେ ଚକ୍ଷୁ ପୋର୍ଟାଲରେ ଯାଇକି ଆମକୁ ସେଟା ରିପୋର୍ଟ କରିବାକୁ ପଡ଼ିବ। ସେଟା ରିପୋର୍ଟ କଲେ ଆମେ କେବଳ ଆମକୁ ସୁରକ୍ଷା କରିବାନି, ଆମେ ଆହୁରି ପବ୍ଲିକର ଅନ୍ୟ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ମଧ୍ୟ ଠକାମିରୁ ବଞ୍ଚେଇ ପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯଦି ଆମ ପାଖକୁ ଏମିତି କିଛି ମେସେଜ ଆସୁଛି, ଆମେ ଯେଉଁ ସାଇବର ଲଢ଼େଇରେ ସମସ୍ତେ ଭାଗ ନେବା ଏବଂ ସେଇ ଜିନିଷଟାକୁ ଚକ୍ଷୁ ପୋର୍ଟାଲ, ଯୋଉଟା ଆମର ଆଇଟି ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ପୋର୍ଟାଲ, ସେଇଥିରେ ସମସ୍ତେ ରିପୋର୍ଟ କରିବା, ତାହେଲେ ଯାଇକି ଆମକୁ ସାଇବର କ୍ରାଇମରୁ ଟିକେ ନିସ୍ତାର ମିଳିପାରିବ। ମୁଁ ସୁବ୍ରତ କୁମାର ସ୍ୱାଇଁ ଆଣ୍ଡ ମୁଁ ଏବେ IEEE ଭୁବନେଶ୍ୱରରେ ଫୋର୍ଥ ଇୟର ବ୍ରାଞ୍ଚରେ ଅଛି, ଇନଫର୍ମେସନାଲ ଟେକ୍ନୋଲୋଜି ବ୍ରାଞ୍ଚ। କମିଶନରେଟ୍ ପୋଲିସକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଥ୍ୟାଙ୍କ ୟୁ କହିବି ଯେ ଏଇଭଳିଆ ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରିଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ। ଆଉ ଏଥିରେ ଆମକୁ ବହୁତ ମଧ୍ୟ ଶିଖିବାକୁ ମିଳିଲା ଯେ ମୁଁ ନିଜେ ସାଇବର ସିକ୍ୟୁରିଟି ଫିଲ୍ଡରେ କମିଟେଡ୍ ଅଛି, ଆଉ ଏଥିରେ ରିଅଲ ହ୍ୟାଣ୍ଡସ ଅନ୍ ଏକ୍ସପିରିଏନ୍ସ ମିଳିଲା ଏଇ ଜିନିଷରେ ଯେ ଆମକୁ ଡାଇରେକ୍ଟ କମ୍ପ୍ଲେଣ୍ଟାଣ୍ଟଙ୍କ ସହ ଆମକୁ ଡିଲ୍ କରିବା ପାଇଁକା, ଏବଂ ବହୁତ ଗୁଡ଼େ ଯେଉଁ ଏବେ ନର୍ମାଲି ଯେମିତି କରୁଛନ୍ତି ସାଇବର ୱାରିୟର ମାନେ ସାଇବର ଫ୍ରଡ୍ ଯେମିତି କରୁଛନ୍ତି ଲୁପହୋଲ୍ ହେରିକି କିଛି ଖୋଜିକି, ତ ସେସବୁ ଆମକୁ ପ୍ରପର୍ ଫିଲ୍ଡରେ ତାକୁ ଆସିକି ଇନଭେଷ୍ଟିଗେଟ୍ କରିବାର ସୁଯୋଗ ବି ଆମକୁ ମିଳିଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ, ସ୍ପେସିଫିକାଲି କମିଶନର ସାର୍ ଆଣ୍ଡ DCP ସାର୍ ଆଣ୍ଡ ଅଞ୍ଜନା ମ୍ୟାମ୍, ଗିଭ୍ ଅସ୍ ଦିସ୍ ଭାଲ୍ୟୁଏବଲ୍ ଏକ୍ସପିରିଏନ୍ସ ଫର୍ ଅସ୍। ଟ୍ରେନିଂ ଆମକୁ May 27 ତାରିଖରୁ ଆମର ଟ୍ରେନିଂ ଷ୍ଟାର୍ଟ ହେଲା ଏବଂ ଆଜି 30 ତାରିଖରେ ଏଣ୍ଡ ହେଲା। ଟ୍ରେନିଂରେ ଆମକୁ ସୋସିଆଲ ମିଡ଼ିଆ ଫ୍ରଡ୍, ଦେନ୍ ମେସିନ୍ ଲର୍ଣ୍ଣିଂ, ଆପ୍ଲିକେସନ୍ ଡେଭଲପମେଣ୍ଟ, ଦେନ୍ ଓସେନ୍ ଟୁଲ୍ ଲାଇକ୍ ଓପେନ୍ ସୋର୍ସ ଇଣ୍ଟେଲିଜେନ୍ସ ଉପରେ, ଆଉ ଆମକୁ ନେଟୱାର୍କିଂ ଏସବୁ ଜିନିଷ ଉପରେ ଆମକୁ ଗାଇଡ଼ କରିଛନ୍ତି। ଆଉ ବହୁତ ଭଲ ଭଲ ରେପୁଟେଡ୍ ଇନଷ୍ଟିଚ୍ୟୁସନ୍ ଆଣ୍ଡ ଲାଇକ୍ ଟେଲିକମ୍ ଡିପାର୍ଟମେଣ୍ଟରୁ ଡାଇରେକ୍ଟର ଜେନେରାଲ ବି ଆସିଥିଲେ, ରିଟାୟର୍ଡ ଇଣ୍ଡିଆନ ଏୟାରଫୋର୍ସରୁ ବି ସାର୍ ଆସିଥିଲେ, ବହୁତ ରେପୁଟେସନାଲ ଇନଷ୍ଟିଚ୍ୟୁଟ୍ରୁ ଆସିଥିଲେ। ଏକ୍ଜାକ୍ଟଲି ଯେମିତି କମିଶନର ସାର୍ କହିଲେ ଯେ ଚକ୍ଷୁ ଆପ୍ରେ ଆପଣମାନଙ୍କୁ ପୋର୍ଟାଲରେ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ, ଆପଣ ଗୋଟେ ମେସେଜ୍ ଆସିଲା ପରେ ତାକୁ ଇଗ୍ନୋର କରିଦେଉଛେ, କାରଣ ଆମେ ଜାଣିଛେ ସେ ଜିନିଷ ଯେ ଏଇଟା ଫ୍ରଡ୍ ଅଛି ଆମେ ଏଥିରେ କରିବାନି। କିନ୍ତୁ ସବୁ ଲୋକ ସେ ଜିନିଷ ଜାଣିନାହାନ୍ତି, ଯେତେବେଳେ ଆମକୁ ଗୋଟେ ଜିନିଷକୁ ଆମେ ଆଭଏଡ୍ କରିଦେଉଛେ ସେଇଟା କେବଳ ନିଜ ପାଇଁ ଆମେ ସେଫ୍ଟି ଫିଲ୍ଡଟାକୁ ଆମେ କ୍ରିଏଟ୍ କରୁଛେ, କିନ୍ତୁ ଆମକୁ ଏବେକାର ଜମାନା ଯେମିତି ଅଛି ଆମକୁ ସମସ୍ତଙ୍କ ପାଇଁକା ସେଫ୍ଟି ଫିଲ୍ଡ କ୍ରିଏଟ୍ କରିବାକୁ ପଡ଼ିବ। ସୋ ୱି ହାଭ୍ ଟୁ ରିପୋର୍ଟ ଇଟ୍ ଅନ୍ ଦ ଚକ୍ଷୁ ପୋର୍ଟାଲ। ଚକ୍ଷୁ ପୋର୍ଟାଲ ଟେଲିକମ୍ ଡିପାର୍ଟମେଣ୍ଟ ତରଫରୁ ଅଛି, ସଞ୍ଚାର ସାଥି ପୋର୍ଟାଲରେ ଗୋଟେ ଚକ୍ଷୁ ଆପ୍ ବୋଲି ଗୋଟେ ଅଛି, ତ ଆପଣ ସେଥିରେ ଯାଇକି ଡାଇରେକ୍ଟଲି ରିପୋର୍ଟ କରିପାରିବେ। ଆପଣଙ୍କର ଯେଉଁ ନମ୍ବର, ଯେଉଁ ଲିଙ୍କ, ଯେଉଁ ଇମେଲରୁ ଆପଣଙ୍କୁ ଆସିଛି ଆପଣ ସେଥିରେ କରିଦେଲେ ସେମାନେ କ'ଣ କରିବେ ନା ସେକୁ ବ୍ଲକ୍ କରିଦେବେ। ସୋ ସେଇ କମ୍ୟୁନିକେସନ ମିଡ଼ିଆ ମାଧ୍ୟମରେ ଆଉ କାହାକୁ ସେସବୁ ଜିନିଷ ହେଇପାରିବନି ଫ୍ରଡ୍, ସୋ ଆମେ ଏମିତି କରିପାରିବା ସେଇଟା। ସୋ ନିହାତି ରୂପରେ ଏଇଟା ବହୁତ ହେଲ୍ପଫୁଲ୍ ହେବ, ଯେମିତିକି ଆମେ ଯେତିକି ଜଣ ଇଣ୍ଟର୍ଣ୍ଣ ମାନେ ଥିଲୁ ତ ଚାରିଟା ଗ୍ରୁପରେ ଡିଭାଇଡ୍ ହେଲା ପରେ ଚାରିଟା ଆପ୍ଲିକେସନ୍ ବନିଛି। ଗୋଟେ ଆପ୍ଲିକେସନ୍ ବନିଛି ମୁଁ ଆଉ ମୋ କଲିଙ୍ଗ ମିଶିକିରି ଆମେ ବନେଇଛୁ ଯେ ଆମକୁ ଫ୍ରେଣ୍ଡ, ତ କମ୍ପ୍ଲେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲାଇକ୍ କି ଯେଉଁମାନେ ଅଛନ୍ତି ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଲା ତ ଆପଣଙ୍କୁ ପ୍ରଥମେ ଡିଟେକ୍ଟ କରିବାକୁ ପଡ଼ୁଛି ଯେ ସେଇଟା ଆକ୍ଚୁଆଲି ସେଇଟା ସସ୍ପିସିୟସ୍ କଲ୍ କି ନାହିଁ। ତ ଆପଣ ଏ ଆପ୍ଲିକେସନ୍ ଥ୍ରୁରେ ଆମେ ସେ ସିଷ୍ଟମ୍ ରଖିଛୁ ଯେ ଆପଣ ଡାଇରେକ୍ଟଲି ସେ ନମ୍ବର ଦେଇକି ଜାଣିପାରିବେ ଯେ ସେ ନମ୍ବର ନାଁରେ ପୂର୍ବରୁ କିଛି କମ୍ପ୍ଲେନ୍ସ ଅଛି କି ନାହିଁ। ତ ଦ୍ୟାଟ୍ସ ୱାଇ ଆପଣ ପ୍ରଥମରୁ ହିଁ ସତର୍କ ହେଇଯିବେ ଯେ ନାହିଁ ସେ ନମ୍ବରରେ ଆଗରୁ କମ୍ପ୍ଲେନ୍ସ ଅଛି, ତ ଆମେ ଟିକେ ସତର୍କ ହେଇପାରିବା। ଯଦି ବି ନାହିଁ ତ ଆପଣ ଅନଲାଇନ୍ କମ୍ପ୍ଲେନ୍ ବି ଦେଇପାରିବେ ଏବଂ ସେ କମ୍ପ୍ଲେନ୍ ଡାଇରେକ୍ଟ ଆପଣଙ୍କର ପୋଲିସ ଷ୍ଟେସନ ମାଧ୍ୟମରେ ଆସି ପୋଲିସ ଷ୍ଟେସନରେ ଡାଇରେକ୍ଟ ସେ ରିପୋର୍ଟ ଆସି ପହଞ୍ଚିବ। ଦେନ୍ ଆଉ ଅଲଗା ବି ବନେଇଛି ଓପେନ୍ ସୋର୍ସରେ ବନେଇଛନ୍ତି ପିଲେ କି
आपण गोटे मैलिशियस लिंक जोटा कि भाइराल हो फोटो कहार किसी सस्पिशियस फोटोज भाइराल हो न्यूड फोटोज भाइराल हो तो सर तार सोर्स डिटेक्ट करने को पुलिस भी चैलेंजेबल जे सेटा प्रकृत स्प्रेड कौटी जदि मुझक पठेली आप तीन चार जन जन पाखे पहुंची तार एक्चुअल सोर्स भी आमको फाइंड करा पड़ो सो वी हैव मेड दैट एप्लीकेशन अल्सो कि गोटे लिंक गोटे फोटोर भाइराल फोटोर एक्चुअल सोर्स कौट हम से जानपरेंगे देन वेरियस एप्लीकेशन।